ଧାନ ପରୀକ୍ଷାକୁ ନେଇ ମଣ୍ଡିରେ ଉତ୍ତେଜନା। କଲ୍ୟାଣୀସିଂହପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ବୁଡ଼ାଗୁଡ଼ା ଧାନ ମଣ୍ଡିରେ ଆଜି ଧାନର ମାନ ପରୀକ୍ଷାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି। ଚାଷୀ ବିଲରେ ମେସିନ୍ ଦ୍ୱାରା ଧାନ ପେଡ଼େଇଥିଲେ ମଧ୍ୟ ମଣ୍ଡିରେ ଧାନ ରିଜେକ୍ଟ ହେଉଥିବାରୁ ବାରମ୍ବାର ପାୱାର ଟିଲ୍ ଦ୍ୱାରା ଧାନ ଉଡ଼ାଇ ମଣ୍ଡିକୁ ନେଉଥିଲେ ବି ମେସିନ୍ ମାଧ୍ୟମରେ ଧାନ ପରୀକ୍ଷଣ ସମୟରେ ତ୍ରୁଟି ଦର୍ଶାଉଥିବା ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଉତ୍ତେଜିତ ହୋଇଥିଲେ। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ଧାନ ଭଲ ଥିବା ସତ୍ତ୍ୱେ ମେସିନ୍ରେ ଫେଲ୍ ଦେଖାଯାଉଥିବାରୁ ଚାଷୀ ଓ ମଣ୍ଡି କର୍ତ୍ତୃପକ୍ଷଙ୍କ ମଧ୍ୟରେ ତୀବ୍ର ତର୍କ ବିତର୍କ ସୃଷ୍ଟି ହୋଇଛି। ଧାନ ତ ପ୍ରକୃତରେ ଆରଏମସି ଧାନ କିଣୁନି ଏଠି। ଧାନ ଏଠି ଲ୍ୟାମ୍ପ ମାଧ୍ୟମରେ ଧାନ କିଣା ଯାଉଛି। କିନ୍ତୁ ଆରଏମସି ଏଠି ଧାନ ଟେଷ୍ଟିଂ କରିବା ପାଇଁ ବୋଲି ସରକାର ନିୟମ କରିଛି। ଆମେ ସେ ଅନୁସାରେ ଧାନ ଟେଷ୍ଟିଂ କରୁଛୁ। ଧାନର ଯୋଉ ପାରାମିଟର ଆମର ରହିବା କଥା, ସେଇ ପାରାମିଟର ଯଦି ଅଧିକ ହବ, ସେଇ ଚାଷୀମାନଙ୍କୁ ଆମେ କହୁଛୁ ଧାନକୁ ସଫା କରି ଆଣନ୍ତୁ ବୋଲି। କୌଣସି ଧାନର ରିଜେକ୍ଟ ଆମେ କହୁନାହିଁ। ଆମେ ସଫା କରି ଆଣନ୍ତୁ, ସେଇ ଧାନକୁ ଆମେ ନେକ୍ସଟ ଟାଇମ୍ ଆଉଥରେ କିଣିବୁ। ନାଇଁ ସାର୍, ଦେଖନ୍ତୁ, ଏଇ ଏରିଆ ତ ସରକାର ଆମକୁ ତ କହୁଛନ୍ତି ପୁରା 100% ଚେକ୍ କରିକିରି, ମାନେ ଟେଷ୍ଟିଂ କରିକିରି ଧାନ କିଣିବା ପାଇଁ କହୁଛନ୍ତି। ଧାନ ଟେଷ୍ଟିଂ କରିବା ହିଁ କିଣା ହବ। ନାଇଁ, ବାରମ୍ବାର ବାରମ୍ବାର କାହାର ଦେଖା ହେଇନି। ଯୋଉ ଲୋକର ଟେଷ୍ଟିଂ ଥରେ ଭୁଲ ବାହାରିଛି, ସିଏ ଉଡେଇକିରି ଆଣିଲେ, ସଫା କରି ଆଣିଲେ, ଆଉ ଥରେ ଟେଷ୍ଟିଂ କରାହବ। ସେମିତି ଚାଷୀ ଦ୍ୱିତୀୟ ଥର ଆସିନାହାନ୍ତି, ଏବେକୁ ଆସିନାହାନ୍ତି। ସେଇ ଜିନିଷ ଆରଏମସି ର ସେଟା କିଛି ନାହିଁ। ଧାନ ଲ୍ୟାମ୍ପ ଏଠି ମାଧ୍ୟମରେ ଧାନ କିଣା ହଉଛି। ସେଇ ଅଖା ଆଉ ଟ୍ରାନ୍ସପୋର୍ଟେସନ କି ଅନ୍ୟାନ୍ୟ କଥା, ସେଟା ଲ୍ୟାମ୍ପ ବୁଝିବ। ସେଟା ଆମର ଆରଏମସି ର କନସେଣ୍ଟ ନୁହଁ। ସେଟା RMC ଚାଷୀ ଓହ୍ଲେଇବା ପାଇଁ ଲେବର ଚାର୍ଜ ଦବ। ମୁଁ ସନ୍ତୋଷ କୁମାର ନାୟକ, ମୁଁ ଶିଖରପା ଗ୍ରାମର ଚାଷୀ। ଏବଂ ସାର୍, ମୁଁ ଯାଇଥିଲି ଗଲାମାଣ୍ଡରେ ଦେଖିବା ପାଇଁ, ସମସ୍ତ ଧାନ ଟେଷ୍ଟ କରୁଛନ୍ତି। ଯାହା ହେତୁ ଆମେ ମେସିନରେ କାଢ଼ିଛୁ, ଯାହାତୁ ଆମ ଧାନ ବି ଠିକ୍ ଅଛି। ବର୍ତ୍ତମାନ ଆମେ ଉଡ଼େଇ ଦେଉଛୁ। ଆମେ ଉଡ଼େଇ ଦେଇକି ଆମେ କ୍ଲିନ୍ କରି ନେଉଛୁ। ଯଦି ଆମର ଧାନ ଯଦି ତାଙ୍କେ ରିଜେକ୍ଟ କରିବେ ବୋଲେ ଦୁର୍ଭାଗ୍ୟଜନକ କଥା। ଠିକ୍ ଧାନ ଯଦି ରିଜେକ୍ଟ କରିବେ ବୋଲେ ଦୁର୍ଭାଗ୍ୟଜନକ କଥା ଏଇଟା। ସେଥିପାଇଁ ଆମେ ଠିକ୍, ତାଙ୍କେ ବି ଠିକ୍ ରହିବାର ଅଛି। ଆଉ ଯଦି ତାଙ୍କେ ଯଦି ଠିକ୍ ରହିବେନି ବୋଲେ ସରକାରକୁ ଆମେ ଅଭିଯୋଗ କରିବୁ, ଅଫିସରକୁ ଅଭିଯୋଗ କରିବୁ। ସାର୍, ଆମେ ଧାନ ତ ଠିକ୍ ଉଡ଼ାଉଡ଼ି କରି ନେଇଛୁ, ଆପଣ ମେସିନ୍ ରିଜେକ୍ଟ କେମିତି ହେଲା? ଆପଣ ମେସିନ୍ ଭଲ ନା ଖରାପ, ସେଇଟା ଆମେ ଜାଣିବାକୁ ଚାହିଁବୁ। ମିଡ଼ିଆ ମାଧ୍ୟମରେ ବି ଆମେ ଦେଖାଉଛୁ ଆପଣମାନଙ୍କୁ। ଧାନ ପୁରା କ୍ଲିନ୍ କରି, ନିଟ୍ ଆଣ୍ଡ କ୍ଲିନ୍ ଉଠେଇଛୁ। ଆପଣ ଆସିଲେ ଭଲ ହେଲା ଏଇଟା ଜିନିଷଟା। ଆଉ ଆପଣ ଜାଣିବା କଥା ଏଇ ଜିନିଷ ଯାକ କ'ଣ ହେଉଛି, କ'ଣ ନାହିଁ। ସବୁବେଳେ ଏ ପ୍ରକାର ହଉଛି। ଆଜିକୁ ଦୀର୍ଘ ମାଣ୍ଡି ଲାଗି ହୋଇକିନା କେତେ ଦିନ ହେଇଗଲାଣି। ଆଜି ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ ମଧ୍ୟ, ଆଜି ଡବଲ ଇଞ୍ଜିନ ଥିଲା ବେଳକୁ ମଧ୍ୟ ଏ ପ୍ରକାର ଅବସ୍ଥା ହଉଛି। ଆମକୁ ମାଣ୍ଡିଟା ଆମକୁ ଅଖା ଦଉନି ଚାଷୀକୁ। ଚାଷୀକୁ ଅଖା ଦେଲେ ସିନା ଗୋଟେ ଲୋକ ଧାନ ଦବ। ଯୋଉ ଚାଷୀ ଅଖା କିଣିକିନା ଧାନ ମାଣ୍ଡିକୁ ଧାନ ଦଉଛି। ଆମେ କୋଉ ଭଳି ଭାବରେ ବୋଲେ ଆମେ ଚାଷୀ ସବୁ ରାସ୍ତା ରୋକ କରିବୁ ଯଦି ଏ ପ୍ରକାର ସବୁବେଳେ କରିବେ। ଆଉ ମିଲରେ ଯୋଉ ଟାର୍ଗେଟ ଦଉଛନ୍ତି, ସବୁ ମିଲ୍ ତଦନ୍ତ ହେବ। ଆଉ ଯୋଉ କି ତାଙ୍କେ ଆଗରେ ମାନେ ପଇସା ଦେଇଛନ୍ତି, 1500ରେ କିଣି 3100 ବିକୁଛନ୍ତି, ସେ ଧାନକୁ ତାଙ୍କେ ଏଲାଉ କରିବେ ଲାଷ୍ଟ ମୋମେଣ୍ଟରେ। ଆଜକୁ ଏଟା ନୂଆ ନାହିଁ। ଏଟା ସବୁ ଗୋଟେ ମିଲ୍ କାହିଁକି ସେ ଖରାପ ଚାଉଳ ଦଉଛି? କୋଉ ଉଦ୍ଦେଶ୍ୟରେ ଦଉଛି? ଗଭର୍ଣ୍ଣମେଣ୍ଟକୁ କୋଉ ଲୋକ ରିସିଭ୍ କରୁଛି? ଗଭର୍ଣ୍ଣମେଣ୍ଟ ଅଫିସରକୁ ଆମେ ବି ଜାଣିବା ଦରକାର। SC, ST, BPL, APL ଚାଉଳ ନଉଛୁ, ସେ କ'ଣ ବ୍ରାଣ୍ଡେଡ ଚାଉଳ ଦଉଛି କି ସେ ଖୁଦ ଚାଉଳ ଦଉଛି? ତେଣୁକରି ଆମେ ଆଜି ମାଣ୍ଡିକୁ ଅବଜେକ୍ସନ କରୁଛୁ ଯେ ତମେ ଗଭର୍ଣ୍ଣମେଣ୍ଟର ଧାନ ତ ପଲୁ ବିହନ ଧାନ ଆମେ ଦେବାଟା କ'ଣ 100 ଥର ଆମେ କ'ଣ ପାଚୁଡ଼ିବୁ? ଆମେ କ'ଣ ପାଇଁ 100 ଥର ପାଚୁଡ଼ିବୁ କୁଲି ଲଗେଇକି? ଗୋଟେ କୁଲିର ଦାମ 500, 600। ଏଥିପାଇଁ ଯୋଉ ଅଫିସର ଧାନରେ ମଣ୍ଡି କିଣୁଛି, ସେଇ ଅଫିସର ଦାୟୀ। ଆମର ଚେତାବନୀ ଆଉ କ'ଣ? ଆମେ ଦେଖିବା ବୁଧବାର ଦିନ ଆଉ ଥରେ କେମିତି ହଉଛି। ଆଉ ଗୋଟେ ମାଣ୍ଡି ଅଛି। ଆଜି ସୋମବାର ମାଣ୍ଡିରେ ଆଜି ଆମେ ଆସିଛୁ। ଆଉ ଥରେ ବୁଧବାର ମାଣ୍ଡିରେ ମଧ୍ୟ ଆମେ ମିଡ଼ିଆ ଭାଇମାନଙ୍କୁ ଜଣେଇବୁ। ଆଉ ସମସ୍ତେ ଚାଷୀ ଭାଇ ଏକତ୍ରିତ ହେଇ ଆଉ ଥରେ ଆମେ ଯୋଗାଯୋଗ କରିବୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।